ଥିବା ଆମ ସମସ୍ତଙ୍କର ଅତିଥି ଓଡ଼ିଶାର ଅତିଥି ମୌଳିକ ବିଚାରକ ସୁଲେଖକ ଏ ବହିର ରଚୟିତା ପରମାଦରଣୀୟ ଡକ୍ଟର ରତନ ଶରଣା ମହାଶୟ ତାଙ୍କ ସାଙ୍ଗରେ ଆସିଥିବା ତାଙ୍କର ଅତ୍ୟନ୍ତ ସମ୍ମାନନୀୟ ଧର୍ମପତ୍ନୀ ମହାଶୟ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ମାର୍ଗଦର୍ଶକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରିଣୀ ସମିତିର ସଦସ୍ୟ ସମ୍ମାନନୀୟ ଗୋପାଳ ପ୍ରସାଦ ମହାପାତ୍ର ଗୋପାଳ ଭାଇ ଇଏ ପୁସ୍ତକର ଅନୁବାଦିକା ତଥା କବୟିତ୍ରୀ ଶ୍ରୀମତୀ ନବଜ୍ୟୋତି ରାୟ ମହାଶୟା ତଥା ଏ ବହିର ଏ ପୁସ୍ତକର ପ୍ରକାଶକ ଆଦରଣୀୟ ଶୁଭ୍ରାଂଶୁ ପଣ୍ଡା ଏଠି ବସିଥିବା ସମସ୍ତ ସଜ୍ଜନବୃନ୍ଦ ସମସ୍ତ ସାଥୀମାନେ ମିଡ଼ିଆର ବନ୍ଧୁମାନେ ମୋ ପାଇଁ ଏକ ବିଷମ ପରିସ୍ଥିତି ମୁଁ ସ୍ୱୟଂସେବକ ଭାବେ ଯେଉଁମାନଙ୍କୁ ଏଠି ମଞ୍ଚରେ ଗୋପାଳ ଭାଇଙ୍କ ପାଖରେ ବସିଛି ଆଉ ଯେଉଁମାନଙ୍କୁ ସାମ୍ନାରେ ଦେଖୁଛି ଆଉ ସଂଘ ସମ୍ପର୍କରେ ଗୋଟେ ପୁସ୍ତକ ସମ୍ପର୍କରେ ମୁଁ ଦୁଇପଦ କହିବି ଏଇଟା ମୋ ପାଇଁ ଓଟିସିରେ ଶେଷ ବର୍ଷରୁ ପରୀକ୍ଷା ହୁଏ ସେଇଭଳି ଅବସ୍ଥା ହେବ ତେଣୁ ମୁଁ ସେ ଦୁଃସାହସ କରିଛି ବହିରେ ମୁଁ ରତନ ସାରଙ୍କର କିଛି ଭାଷଣ ଶୁଣିଛି କିଛି ବିତର୍କ ଟିଭି ଇତ୍ୟାଦିରେ ଯେତେବେଳେ ବିତର୍କ ହୁଏ ସଂଘର ବିଚାରକ ଭାବେ ସଂଘର ଅଧିକାରୀ ଭାବେ ଏକ୍ସପର୍ଟ ଭାବେ ତାଙ୍କୁ ମୁଁ ଶୁଣେ ଆଜି ତାଙ୍କର ବହି ଓଡ଼ିଆରେ ହେଇଛି ଏ ଓଡ଼ିଆ ବହି ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଏକ ସୁଯୋଗ ଦେବ ସଂଘକୁ ନିକଟରୁ ବୁଝିବା ପାଇଁ ସଂଘକୁ ନିକଟରୁ ଜାଣିବା ପାଇଁ ମୁଁ ବହି ସମ୍ପର୍କରେ ରତନ ଶରଣଙ୍କୁ ସଂକ୍ଷିପ୍ତରେ କହୁଥିଲି ଯେ ଗୋଟେ ସାହିତ୍ୟ ଯେତେବେଳେ ଲୋକ ଭାଷାରେ ହୁଏ ସାହିତ୍ୟ ତ ଅନେକ ଅଛି ସାହିତ୍ୟ ଯେତେବେଳେ ଲୋକ ଭାଷାରେ ହୁଏ ଫକୀରମୋହନ ସେନାପତି ଯେତେବେଳେ ଲେଖିଥିଲେ ସଙ୍କେତ ଦେଇକି ମାନେ ଆମର କେଉଁଝର ତାଙ୍କ ପାଖରୁ ଲେଖା ଆସିଥିଲା ସେ ତାକୁ ଇଣ୍ଟରପ୍ରିଟ୍ କରିଥିଲେ ସେଟା ବି ସାହିତ୍ୟ ଥିଲା କିନ୍ତୁ ସାହିତ୍ୟ ସଙ୍କେତରେ ଥିଲା ଏବେ ଏବେ ଏଇ ବର୍ଷ ରାଷ୍ଟ୍ରପତିଙ୍କର ଅଭିଭାଷଣ ପାଇଁ କିଛି ଭାଷଣ ଆମେ ପ୍ରସ୍ତୁତ କରୁଥିଲୁ ଗୋଟିଏ ଫିଡ଼ବ୍ୟାକ୍ ଆସିଲା ଶାରଳା ଦାସଙ୍କୁ କୋଟ୍ କରିବାର ଆମର ବିଜୟ ଭାଇ ତାଙ୍କ ସାଙ୍ଗରେ ଅଛନ୍ତି ବିଜୟ ଭାଇ କହିଲେ ଧର୍ମେନ୍ଦ୍ର ଭାଇ ଏଇ କଥା ଲେଖାଟା ଯୋଉ ଡିଫରେନ୍ସ ଆସିଲେ ତାଙ୍କୁ ଖୋଜନ୍ତି ଏଇଟା ସାମଗ୍ରୀ ଯାହା ଯିଏ ଲେଖିଥିଲେ ତାଙ୍କୁ ପଚାରି ବୁଝିଲି ମାନେ ଶାରଳା ଦାସଙ୍କଠୁ ଆସ ଶାରଳା ଦାସଙ୍କ ସାହିତ୍ୟରୁ ଆସିଛି ସେତେବେଳେ ଯେତେବେଳେ ମୋର ଅନୁମାନ ହେଲା ଯେ ଶାରଳା ଦାସଙ୍କର ସାହିତ୍ୟ ନେଇକି ଆମେ ସମସ୍ତେ ଗର୍ବିତ ସେଟା ଆଜିର ଓଡ଼ିଆ ସାହିତ୍ୟରୁ ଢେର ଫରକ ବହୁତ କ୍ଲିଷ୍ଟ ଭିନ୍ନ ପ୍ରକାର ସାହିତ୍ୟ ଥିଲା